ଏଠାରେ ପହଞ୍ଚିଲା ବିକୃତ ଗଣେଶ ମୂର୍ତ୍ତି ମାମଲା। ପୋଲିସ ଏବଂ ମୂର୍ତ୍ତି କାରିଗରଙ୍କ ମଧ୍ୟରେ ଘନେଇଲା ବିବାଦ। ବିକୃତ ମୂର୍ତ୍ତି ଆଳରେ ପୋଲିସର ଜୁଲମ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଟକ କୁମ୍ଭାର ସାହିର କିଛି ମୂର୍ତ୍ତି କାରିଗର। ହେଉଛନ୍ତି କୁମ୍ଭାର ସାହିର ମୂର୍ତ୍ତି କାରିଗର ଶିଳ୍ପୀ ନାରାୟଣ ମୁଦୁଲି। କିଛିଦିନ ତଳେ ବିକୃତ ମୂର୍ତ୍ତି ଆଳରେ କିଛି ପୋଲିସ ଅଧିକାରୀ ଘରେ ଅଚାନକ ଚଢ଼ାଉ କରିଥିଲେ। ବିକୃତ ମୂର୍ତ୍ତି ନଥିବା ସତ୍ତ୍ୱେ ଧମକ ଚମକ ଦେବା ସହ ଥାନାକୁ ନେଇଯାଇଥିଲେ। ହେଲେ ଉକ୍ତ ମୂର୍ତ୍ତିଗୁଡ଼ିକ ବିକୃତ ନୁହେଁ ବୋଲି ପୋଲିସକୁ କହିବା ସତ୍ତ୍ୱେ ସେମାନେ କିଛି କର୍ଣ୍ଣପାତ କଲେ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସେ ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି, ଯେଉଁଥିରେ ପୋଲିସ ଦୁର୍ବ୍ୟବହାର ପ୍ରତି କାର୍ଯ୍ୟାନୁଷ୍ଠାନ ଏବଂ ପୂର୍ବରୁ ଅର୍ଡର ନେଇ ତିଆରି କରିଥିବା ମୂର୍ତ୍ତି ଗ୍ରାହକଙ୍କୁ ଦେବାକୁ ଅନୁରୋଧ ପାଇଁ କୋର୍ଟରେ ପ୍ରାର୍ଥନା କରିଛନ୍ତି। ତେବେ ବିକୃତ ମୂର୍ତ୍ତି କ'ଣ, ଏହାର ସଂଖ୍ୟା କ'ଣ ଏବଂ ପୂଜା ହେବାର ଦୁଇ ମାସ ପୂର୍ବରୁ କାହିଁକି ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ୍ ଜାରି କରାଗଲା ନାହିଁ, ବର୍ତ୍ତମାନ ଏଭଳି ଢଙ୍ଗରେ ପ୍ରଶ୍ନ କରିଛନ୍ତି ମୂର୍ତ୍ତି କାରିଗର। ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଆମର ପୋଲିସ ସାର୍ ମାନେ ସବୁ ରହୁଛନ୍ତି, ସେ ସମୟରେ ଯଦି ଆମକୁ ବି ଡାକିକିନା ସେମାନେ ଆମକୁ ବି କୁହନ୍ତେ ନାହିଁ ଆଜ୍ଞା ଏ ଟାଇପ୍ର ମୂର୍ତ୍ତି ତିଆରି କରିବେନି, ସେଇଟା ସବୁଠୁ ଭଲ ହୋଇଥାନ୍ତା। ଆମେ ସେତେବେଳୁ ତିନି ମାସ ଆଗରୁ ଆମେ ସଚେତନ ରହିକି ଆମେ ଆମ ହିସାବରେ ଯିଏ ଯାହା ଫଟୋ ଆଣିଥାନ୍ତା ଆମେ ଯେଉଁଟା ଠିକ୍ ଲାଗିଥାନ୍ତା ଆମେ କରିଥାନ୍ତୁ। ସେମିତି ତ ଆମକୁ କିଛି ନୋଟିସ୍ ଦେଇନାହାନ୍ତି, ଆ ବିଷୟରେ କିଛି ଗାଇଡ଼ଲାଇନ୍ ବାହାରିନି ଯେ ଏ ଟାଇପ୍ର ମୂର୍ତ୍ତି ପୂଜା ହେବ ନାହିଁ, ଏମିତି କେହି କରିବେ ନାହିଁ। ଆଚ୍ଛା ବିକୃତ ଆପଣମାନେ ତ ଆସିଛନ୍ତି, ଆପଣମାନେ ନିଜେ ଦେଖନ୍ତୁ ବିକୃତ କେଉଁଟା। ଆଜ୍ଞା ମୁଁ ଆଜ୍ଞା ମାନନୀୟ ଆମର ହାଇକୋର୍ଟକୁ ମୁଁ ଆଶ୍ରୟ ନେଇଛି, ସୋମବାର ଦିନ ମୋର ଶୁଣାଣି ଅଛି। ଯଦି ଆପଣ ଯଦି କହିବାର ଥିଲା ଆପଣ ଆମକୁ ଆଗରୁ କହିଥାନ୍ତେ, ମାସକ ଦୁଇ ମାସକ ତଳୁ, ଏବେ କଲେ ଆମେ କେମିତି କ'ଣ କରିବୁ ସେ ଆମେ ଭାବୁଛୁ। ଆମେ ବହୁତ ହଇରାଣ ହେଉଛୁ, ଲୋକମାନେ ଯେଉଁମାନେ ପଇସା ଦେଇକି ଆମକୁ ଆଡ଼ଭାନ୍ସ ଦେଇଛନ୍ତି, ମୂର୍ତ୍ତି ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଲୁଣୁ, ଯେହେତୁ ଆମେ କାମ କରିବୁ ଅବିକା ଯଦି ସିଏ କହୁଛନ୍ତି ଆମେ ଫେରେଇ ଦେବୁ, ଆମ ଦରକାର ନାହିଁ ସେ ମୂର୍ତ୍ତି, ଆମେ ତ କରିଦେଇ ସହିତ ଗ୍ରାହକ ଯିଏ ସିଏ କହୁଛନ୍ତି ଆମେ ଆଉ ନେବୁନୁ ମୂର୍ତ୍ତି, ଆମେ ଗଣେଶ ମୂର୍ତ୍ତି ଧରିକି କ'ଣ ବସିଥବୁ, ଯେହେତୁ ଆକୁ ଯେଉଁଟା ବି ହେଇଯାଇଛି ସେଇଟା ତୁରନ୍ତ କାମ କରା ଚାଲିଯାଉ। ଆସନ୍ତା 31 ତାରିଖରେ ପାଳନ ହେବ ଗଣେଶ ପୂଜା। ସେପ୍ଟେମ୍ବର ମାସର 3 ରବିବାରରେ ମୂର୍ତ୍ତି ବିସର୍ଜନ କରାଯିବ। ଚଳିତ ଥର କଟକ ସହରରେ ବିଭିନ୍ନ ପୂଜା କମିଟି ଏବଂ କ୍ଲବ ପକ୍ଷରୁ 1500ରୁ ଉର୍ଦ୍ଧ୍ୱ ଗଣେଶ ପୂଜା ପାଇବେ। ତେବେ କୌଣସି ମୁହୂର୍ତ୍ତରେ ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତିଙ୍କ ଆସ୍ଥାକୁ ଆଘାତ ଦେବା ପରି ବିକୃତ ମୂର୍ତ୍ତି କେହି ତିଆରି କରିପାରିବେ ନାହିଁ କି ମଣ୍ଡପରେ ପୂଜା କରିପାରିବେ ନାହିଁ। ଏଭଳି କାର୍ଯ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭଗବାନ ଶିବଙ୍କ ଅବତାରରେ ଗଣେଶ ମୂର୍ତ୍ତି ତିଆରି ହେଲେ କୌଣସି ଆପତ୍ତି ନାହିଁ ବୋଲି ଡିସିପି କହିଛନ୍ତି। ଏହାସହ ସମସ୍ତେ ପୋଲିସ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଏବଂ ନିୟମ ମାନି ଗଣେଶ ପୂଜା କରନ୍ତୁ ବୋଲି ଡିସିପି ଅପିଲ କରିଛନ୍ତି। ନାଇଁ ନାଇଁ ଆମେ ତ ଖବର ପାଇଲୁ ଆପଣମାନଙ୍କ ମାଧ୍ୟମରୁ, ସେଥିପାଇଁ ତାଙ୍କୁ ଯାଇକରି କେବଳ ସେନ୍ସିଟାଇଜ୍ କରାହେଇଥିଲା, କୌଣସି ପୋଲିସ ତାଙ୍କୁ କିଛି ମାନେ ଗାଳିଗୁଲଜ କରିନାହିଁ, କେବଳ ସେନ୍ସିଟାଇଜ୍ କରାହେଇଥିଲା ଯେ ଏ ପ୍ରକାର ମୂର୍ତ୍ତି ସେମାନେ ବନାନ୍ତୁ ନାହିଁ। ଏବଂ ଅନ୍ୟାନ୍ୟ ପୂଜା କମିଟିମାନଙ୍କୁ ବି କହି ଦିଆଯାଇଛି ଯେ ଯେଉଁ ମୂର୍ତ୍ତି ବା ଯେକୌଣସି ଜିନିଷ ଯଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ଅଛି, ଯଦ୍ୱାରା କି କାହାର ଧାର୍ମିକ ଭାବନା ପ୍ରତି ଲୋକଙ୍କର ଆଘାତ ହେବାର ସମ୍ଭାବନା ଅଛି, ପବ୍ଲିକ ରିଜେଣ୍ଟମେଣ୍ଟ ଅଛି, ସୋ ସେହିସବୁ ଜିନିଷକୁ ଆପଣ ଧ୍ୟାନରେ ରଖିବା ପାଇଁ କୁହାଯାଇଛି। ମୂର୍ତ୍ତି କାରିଗରଙ୍କ ଆବେଦନ ଉପରେ କୋର୍ଟଙ୍କ କ'ଣ ରାୟ ଆସୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ ଏବଂ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।